ବନ୍ଧୁଗଣ, ଆଜି ଆପଣମାନଙ୍କ ମନରୁ ମୁଁ ଗୋଟେ ବିରାଟ ଭ୍ରମ ଦୂରେଇବାକୁ ଚାହୁଁଛି। ଗାଉଁଲି ଚଳଣି ଅନୁସାରେ ବିଭିନ୍ନ ଜାଗାରେ ଯେଉଁ କଥା ଉଠୁଛି, ବିଧବା ସ୍ତ୍ରୀ ଲୋକମାନେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଏଣୁ ମାଙ୍ଗଳିକ କାର୍ଯ୍ୟରେ ବିଧବା ସ୍ତ୍ରୀ ଲୋକମାନଙ୍କୁ ଘୋର ବିରୋଧ କରାଯାଉଛି। ଏହା ଏକ ଦୁଃଖନୀୟ ଘଟଣା, ଦୁଃଖନୀୟ କଥା। ପୁଅଟେ ବାହା ହେବାକୁ ଯାଉଛି, ତା ମା ବିଧବା ବୋଲି ସେ କନକାଞ୍ଜଳି ବାନ୍ଧି ପାରିବ ନାହିଁ। ପୁଅଟେ ଘର କରିବାକୁ ଯାଉଛି, ତା ମା ବିଧବା ବୋଲି ସେ ଶୁଭ କାର୍ଯ୍ୟରେ ବସିପାରିବ ନାହିଁ, ସେଠି ପୂଜା କାର୍ଯ୍ୟରେ ରହିପାରିବ ନାହିଁ। ଏଇଟା ଗୋଟେ ଦେଶାଚାର ଚଳଣି ଅନୁସାରେ ଚାଲି ଆସିଛି। ଏଣୁ ଆଜି ଗୋଟେ ବିରାଟ କଥା ଆପଣମାନଙ୍କୁ କହିବି। କପିଳ ସଂହିତା ରତ୍ନମାଳା ଦର୍ପଣ ବା କପିଳ ସଂହିତାରେ ପ୍ରମାଣ କରାଯାଇଛି। ଜୀବପୁତ୍ରା ତୁଜା ନାରୀ ବିଧବେତି ନ ଚୁଚ୍ୟତେ ପତିପୁତ୍ର ବିହୀନା ଯା ବିଧବା ତୁଚ୍ୟତେ ବୁଧଇ। ବୁଦ୍ଧ ଜଣମାନେ କହିଛନ୍ତି, ରତ୍ନମାଳା ଦର୍ପଣ କପିଳ ସଂହିତାର ପ୍ରମାଣ ଶ୍ଲୋକ ଅନୁସାରେ କାହାକୁ ଆମେ ବିଧବା କହିବା? ଏଠି ଶାସ୍ତ୍ର କହିଲେ ଜୀବପୁତ୍ରା ତୁଜା ନାରୀ, ଯେଉଁ ନାରୀର ପୁଅ ଝିଅ ବଞ୍ଚିଛନ୍ତି। ଜୀବପୁତ୍ରା ତୁଜା ନାରୀ ବିଧବେତି ନ ଚୁଚ୍ୟତେ। ତେଣୁ ଯାହାର ଯେଉଁ ସ୍ତ୍ରୀ ଲୋକର ପୁଅ ଝିଅ ବଞ୍ଚିଛନ୍ତି କିନ୍ତୁ ସ୍ୱାମୀ ମରିଯାଇଛନ୍ତି, ସେ ବିଧବା ନୁହେଁ। ଜୀବପୁତ୍ରା ତୁଜା ନାରୀ ବିଧବେତି ନ ଚୁଚ୍ୟତେ ପତିପୁତ୍ର ବିହୀନା ଯା ବିଧବା ତୁଚ୍ୟତେ ବୁଧଇ। ଯାହାର ସ୍ୱାମୀ ନାହିଁ କି ପୁଅ ନାହିଁ କି ଝିଅ ନାହିଁ, ଯେସାଂ କ୍ୱାପି ଗତିର୍ନାସ୍ତି ତେସାଂ ବାରଣାସୀ ଗତି। ଯାହାର ସ୍ୱାମୀ ନାହିଁ କି ପୁଅ ନାହିଁ, ସେ ହିଁ ପ୍ରକୃତ ବିଧବା। ତେଣୁ ସ୍ୱାମୀ ନାହିଁ, ତାର ପୁଅ ଅଛି, ଝିଅ ଅଛି, ସଂସାର ଅଛି, ସେ ବିଧବା ନୁହେଁ ବୋଲି କପିଳ ସଂହିତାରେ ବର୍ଣ୍ଣନା କରାଯାଇଛି। ଏଣୁ ଭକ୍ତବନ୍ଧୁ, ଆଜି ପାଖରୁ ଆପଣମାନେ ସଂକଳ୍ପବଦ୍ଧ ହୁଅନ୍ତୁ। ଆମେ ଶୁଭ କାର୍ଯ୍ୟରେ କୌଣସି ସ୍ୱାମୀ ନଥିବା ସ୍ତ୍ରୀ ଲୋକକୁ ବିରୁଦ୍ଧ କରିବା ନାହିଁ। ମାଙ୍ଗଳିକ କାର୍ଯ୍ୟରେ କୌଣସି ସ୍ୱାମୀ ନଥିବା ସ୍ତ୍ରୀକୁ ଆମେ ବିରୋଧ କରିବା ନାହିଁ। ଶୁଭ କାର୍ଯ୍ୟରେ ସେମାନଙ୍କର ଯଥୋଚିତ ଅଧିକାର ରହିଛି। ତେଣୁ ପୁଅଟେ ବାହା ହେଇକି ଗଲା ସମୟରେ ମା ମଧ୍ୟ କନକାଞ୍ଜଳି ବାନ୍ଧିବାର ଯଥେଷ୍ଟ ନିୟମ ଅଛି। ମାଆର ଆଶୀର୍ବାଦ ପୁଅକୁ ଢାଙ୍କି ରଖିବ। ଏଣୁ ପୁଅ ଝିଅ ସଂସାର ଯାହାର ରହିଛି ସେ କେବେ ବିଧବା ନୁହେଁ। ତେଣୁ ଜୀବପୁତ୍ରା ତୁଜା ନାରୀ ବିଧବେତି ନ ଚୁଚ୍ୟତେ ପତିପୁତ୍ର ବିହୀନା ଯା ବିଧବା ତୁଚ୍ୟତେ ବୁଧଇ। ଯାହାର ପୁଅ ଝିଅ ବଞ୍ଚିଛନ୍ତି ସେ ବିଧବା ନୁହେଁ। ଯାହାର ପୁଅ ନାହିଁ କି ଝିଅ ନାହିଁ କି ସ୍ୱାମୀ ନାହିଁ, ସେ ଏକିଟିଆ, ସେ ହେଉଛି ବିଧବା। ଏହା କପିଳ ସଂହିତାର ପ୍ରମାଣ।